ୱିଣ୍ଟର ଫେଷ୍ଟ ଆରେଞ୍ଜ କରାହେଇଛି। ଏଇ ଫେଷ୍ଟର ଅବସରରେ ବହୁତ ସାରା ଗେମ୍ର ଆରେଞ୍ଜମେଣ୍ଟ ହେଇଛି, ପ୍ଲସ୍ ବହୁତ ଫୁଡ଼୍ ଷ୍ଟଲ୍ ଅଛି। ଆଉ ଆମର ଏଠି କୁନି କୁନି ପିଲାମାନେ ସୁନ୍ଦର ଆର୍ଟ କରିକି ଦେଖିପାରୁଥିବେ। ଏଠି ଆର୍ଟ ଏକ୍ଜିବିସନ୍ ବି ଗୋଟେ ଡିସପ୍ଲେ କରାହେଇଛି। ତ ନର୍ମାଲି ମାନେ ଏଇଟାର କେବଳ ମୋଟୋ ହେଲା ଯେ ପିଲା କେମିତି ବହୁତ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ବି ପ୍ୟାରେଣ୍ଟସ୍ ପ୍ଲସ୍ ପିଲା ସମସ୍ତେ ବହୁତ ଖୁସି ଆଉ ବହୁତ ଭଲରେ ଏନ୍ଜୟ କରିଛନ୍ତି। ସେଥିପାଇଁ ମୁଁ ବି ମତେ ବି ଆଜି ଦିନଟା ବହୁତ ଭଲ ପିଲାଙ୍କ ସାଙ୍ଗରେ ପ୍ୟାରେଣ୍ଟସ୍ଙ୍କ ସହିତ ବହୁତ ହି ଗୋଟେ ଭଲ ନୂଆ ଅନୁଭବ ହେଲା। ଏଟା ମୋର ଫର୍ଷ୍ଟ ଫେସ୍। ହଁ, ଯେମିତି ଗୋଟେ 7 up and 7 down ଅଛି, ତାପରେ ଫିସିଂ ଗେମ୍ ଅଛି, ଥ୍ରୋ ଦ ରିଙ୍ଗ ଅଛି, ଏମିତି ବହୁତ ସାରା ଗେମ୍ ଆମେ ଆରେଞ୍ଜ କରିଥିଲୁ। ତ ସମସ୍ତେ ମାନେ ଛୋଟରୁ ବଡ଼ ମାନେ ସମସ୍ତେ ପାର୍ଟିସିପେଟ କରିକି ବହୁତ ଖୁସିରେ ସେମାନେ ଖେଳିଛନ୍ତି ଆଉ ଦିନଟି ଆଜି ବହୁତ ସୁନ୍ଦର ଭାବରେ ସେମାନେ ବିତେଇଛନ୍ତି। ଉଦ୍ଦେଶ୍ୟ ହେଲା ଗୋଟେ ଏଣ୍ଟରଟେନମେଣ୍ଟ ଆଉ ପିଲାଙ୍କର ମାନସିକ ସ୍ତରରେ ବିକାଶ କରିବା, ପିଲାଙ୍କୁ ଆହୁରି ବି ଏକ୍ସପୋଜର ମିଳୁଛି ଏଥିରୁ। ଆଉ ପିଲାମାନେ ବି କେବଳ ପାଠପଢ଼ାର ଯୋଉ ଗୋଟେ ପ୍ରେସର ଭିତରେ ରହୁଛନ୍ତି, ସେଇ ପ୍ରେସର ଭିତରୁ ପିଲାମାନେ ବି ସ୍କୁଲ ସହିତ ଟିକେ ଫ୍ରେଣ୍ଡଲି ଏନ୍ଭାରମେଣ୍ଟ ପାଇଲେ ସେମାନେ ନେକ୍ସଟ ଟୁ ହୋମ୍ ସେମାନେ ଫିଲ୍ କରିବେ ଯେ ଏଇଟା ଆମର ସେକେଣ୍ଡ ହୋମ୍। ଓ ତ ଉଦ୍ଦେଶ୍ୟ ହେଲା ଯେ ଆମେ ପିଲାଙ୍କୁ ଆମ ସ୍କୁଲଟାକୁ କେବଳ ଗୋଟେ ପାଠ ପଢ଼ିବ ତମେ ଡରରେ ଆସିବ ସେଟା ନାହିଁ, ସ୍କୁଲକୁ ଏନ୍ଜୟ କରିକି ଆସିବ, ସ୍କୁଲକୁ ଖୁସି ହେଇକି ଆସିବ, ସେଇଟା ହିଁ ହେଲା ମୋର ମୁଖ୍ୟ ଉଦ୍ଦେଶ୍ୟ। ଥ୍ୟାଙ୍କ ୟୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।